ତାମିଲନାଡୁର କୋଏମ୍ବାଟୁରସ୍ଥିତ ଇଶା ଫାଉଣ୍ଡେସନରେ ମହାଶିବରାତ୍ରି ଧୁମଧାମରେ ପାଳିତ ହୋଇଛି। ଦେଶ ବିଦେଶରୁ ଆସିଥିବା ଶ୍ରଦ୍ଧାଳୁମାନେ ଆସି ଶିବଙ୍କ ପୂଜାର୍ଚ୍ଚନା କରିଥିଲେ। ହାଇଦ୍ରାବାଦର ନେକ୍ଲେସ୍ ରୋଡ୍ରେ ସେଲସଟଲ୍ କେରିଲୋନ୍ ଫ୍ରେଞ୍ଚ ଏରିଏଲ୍ ଶୋ ଆୟୋଜିତ ହୋଇଛି। କଳାକାରମାନେ ଏହି ଶୋରେ ଚମତ୍କାର କଳା ପ୍ରଦର୍ଶନ କରିଥିଲେ। ଏହି ଫ୍ରେଞ୍ଚ ଏରିଏଲ୍ ଶୋରେ ଭାରତ ଓ ଫ୍ରାନ୍ସରୁ ଆସିଥିବା କଳାକାରମାନେ ଏରିଏଲ୍ ଆର୍ଟ ପ୍ରଦର୍ଶିତ କରିଥିଲେ। ଟ୍ରମ୍ପ ପ୍ରଶାସନ ପାକିସ୍ତାନକୁ 336 ମିଲିୟନ ଆମେରିକୀୟ ଡଲାର ସହାୟତା ରାଶି ଦେବାକୁ ଘୋଷଣା କରିଛି। ବେସାମରିକ ପାଇଁ 256 ମିଲିୟନ ଡଲାର ଏବଂ ସାମରିକ କ୍ଷେତ୍ରରେ ସହଯୋଗ ପାଇଁ 80 ମିଲିୟନ ଆମେରିକୀୟ ଡଲାର ଦେବାକୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ତେବେ ପୂର୍ବ ବର୍ଷ ତୁଳନାରେ ଏଥିରେ 10 ମିଲିୟନ ଡଲାର କମ୍ ରହିଛି। ପାକିସ୍ତାନ ମାଟିରେ ଆତଙ୍କବାଦର ମୂଳପୋଚନ ପାଇଁ ଟ୍ରମ୍ପ ପ୍ରଶାସନ ସର୍ତ୍ତ ରଖିଛି। ଏ ଦିଗରେ ପାକିସ୍ତାନ ପଦକ୍ଷେପ ଉପରେ ଆମେରିକା ନଜର ରଖିବ। ଆଉ ଆତଙ୍କବାଦ ବିରୋଧରେ କଡ଼ା ପଦକ୍ଷେପ ନେଲେ ହିଁ ଏହି ଅର୍ଥରାଶି ପ୍ରଦାନ କରାଯିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି। ରାଷ୍ଟ୍ରପତି ଟ୍ରମ୍ପ 2019 ଆର୍ଥିକ ବର୍ଷ ପାଇଁ 4 ଟ୍ରିଲିୟନ ଆମେରିକୀୟ ଡଲାର ବଜେଟ୍ ଆଗତ କରିଛନ୍ତି। ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଟ୍ରମ୍ପ ଆତଙ୍କବାଦ ନେଇ ପାକିସ୍ତାନକୁ କଡ଼ା ସମାଲୋଚନା କରିଆସୁଛନ୍ତି। ଆମେରିକାର ସହାୟତା ରାଶିରେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଅଭିଯୋଗ କରିଥିଲେ। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ବିରୋଧରେ ଚାଲିବ ଭ୍ରଷ୍ଟାଚାର ମାମଲା। ଏନେଇ ଇସ୍ରାଏଲ ପୋଲିସ ତଦନ୍ତ ଆଟର୍ଣ୍ଣି ଜେନେରାଲଙ୍କୁ ଜଣାଇଛନ୍ତି। ବେଞ୍ଜାମିନ୍ଙ୍କ ଉପରେ ଔପଚାରିକ ଭାବେ ଅଭିଯୋଗ ଲଗାଯିବା ପରେ ତଦନ୍ତ କରାଯିବ। ସିପିଏମ୍ ନିଜର ନୂଆ ରାଜନୈତିକ ଚିଠା ପ୍ରସ୍ତାବ ଗୃହୀତ କରିଛି। ନୂଆ ରାଜନୈତିକ ପ୍ରସ୍ତାବରେ ବିଜେପିକୁ ପରାଜିତ କରିବା ପାଇଁ ଦଳ ଅନ୍ୟ ଧର୍ମନିରପେକ୍ଷ ପାର୍ଟି ସହ ମେଣ୍ଟ କରିବ। ହେଲେ କଂଗ୍ରେସ ସହ କୌଣସି ମେଣ୍ଟ କରିବ ନାହିଁ ନିଷ୍ପତ୍ତି ନେଇଛି। କେନ୍ଦ୍ର ସରକାରଙ୍କ ଭୁଲ ଆର୍ଥିକ ନୀତି ଏବଂ ସାମ୍ପ୍ରଦାୟିକ ଶକ୍ତିକୁ ହରାଇବା ପାଇଁ ସିପିଏମ୍ ଅନ୍ୟ ଧର୍ମନିରପେକ୍ଷ ରାଜନୈତିକ ଦଳ ସହ ମେଣ୍ଟ କରିବାକୁ ରାଜନୈତିକ ଚିଠା ପ୍ରସ୍ତାବରେ ଗୁରୁତ୍ୱ ଦିଆଯାଇଛି। ଏହି ଅବସରରେ ଦଳ ଉଭୟ କଂଗ୍ରେସ ଏବଂ ବିଜେପିକୁ କଡ଼ା ସମାଲୋଚନା କରିଛି। ଆଫ୍ରିକା ମାଟିରେ ଇତିହାସ ରଚିଛି ବିରାଟ ବାହିନୀ ଭାଙ୍ଗିଛି ଗତ 25 ବର୍ଷର ରେକର୍ଡ। ପୋର୍ଟ ଏଲିଜାବେଥରେ ଖେଳାଯାଉଥିବା ପଞ୍ଚମ ଦିନିକିଆରେ ବାଜି ମାରିବା ସହ ସିରିଜ୍ ଜିତିଛି ଟିମ୍ ଇଣ୍ଡିଆ। ଟସ୍ ଜିତି ଘରୋଇ ଦଳ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲା। ପ୍ରଥମ ବ୍ୟାଟିଂ କରି ଭାରତ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ କରିଥିଲା 264 ରନ୍। 275 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ଘରୋଇ ଦଳ ଦକ୍ଷିଣ ଆଫ୍ରିକା 42.2 ଓଭରରେ ମାତ୍ର 201 ରନ୍ କରି ଅଲ୍ଆଉଟ୍ ହୋଇଥିଲା। 6 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍ରେ ଭାରତ 4-1 ଆଗୁଆ ରହିଛି। ତେବେ ଦମଦାର ଶତକ ପାଇଁ ରୋହିତ ଶର୍ମାଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପୁରସ୍କାର ପ୍ରଦାନ କରାଯାଇଛି। ସେପଟେ ଭାରତୀୟ ମହିଳା କ୍ରିକେଟ୍ ଟିମ୍ ଦକ୍ଷିଣ ଆଫ୍ରିକା ବିରୋଧରେ ପ୍ରଥମ ଟି20 ମ୍ୟାଚ୍ରେ ବିଜୟ ହାସଲ କରିଛି। ନିର୍ଦ୍ଧାରିତ ଓଭରରେ ଦକ୍ଷିଣ ଆଫ୍ରିକା 164 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 3 ୱିକେଟ୍ ହରାଇ ବିଜୟ ହୋଇଛି। ଜାତୀୟ ସିନିୟର କରାଟେ ଚାମ୍ପିୟନ୍ସିପ୍ରେ ସଫଳ ଓଡ଼ିଆ ଆଥ୍ଲେଟିକ୍ଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କୋଲକାତା ଜାତୀୟ ସିନିୟର କରାଟେ ଚାମ୍ପିୟନ୍ସିପ୍ରେ ଓଡ଼ିଶା ପକ୍ଷରୁ ସ୍ୱର୍ଣ୍ଣ ପଦକ ଜିତିଥିବା ଭାଲିନା ଭାଲେଣ୍ଟିନା ଓ ପାୟଲ ବରାଳଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଓଡ଼ିଶା ରାଜ୍ୟ କରାଟେ ସଂଘ ପକ୍ଷରୁ ଉଭୟଙ୍କୁ 5,000 ଲେଖାଏଁ ଟଙ୍କା ସହ ଦିଆଯାଇଛି ସମ୍ବର୍ଦ୍ଧନା। ସେହିପରି କେରଳରେ ଆୟୋଜିତ ଜାତୀୟ ଜୁଜୁ ଟସ୍ ପ୍ରତିଯୋଗିତାରେ ଓଡ଼ିଶାକୁ ମିଳିଛି 5 ପଦକ। ଉତ୍କଳ କରାଟେ ସ୍କୁଲ ପରିସରରେ ପ୍ରତିଯୋଗୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମେ 64 କୋଟି ଟଙ୍କାର ବୋଫୋର୍ସ ଦୁର୍ନୀତି ମାମଲାରେ ସୁପ୍ରିମକୋର୍ଟ ଦ୍ୱାରା ଗଠିତ ଖଣ୍ଡପୀଠରୁ ଓହରି ଯାଇଛନ୍ତି ଜଷ୍ଟିସ୍ ଏଏମ୍ ଖାନ୍ବିଲକର। ମାମଲାର ଶୁଣାଣି ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଗଠନ କରାଯାଇଥିଲା, ଯେଉଁଥିରୁ ଜଷ୍ଟିସ୍ ଏଏମ୍ ଖାନ୍ବିଲକର ଓହରି ଯାଇଛନ୍ତି। ତେବେ ଓହରି ଯିବା ନେଇ ଖାନ୍ବିଲକର କୌଣସି କାରଣ ଦର୍ଶାଇ ନାହାନ୍ତି। ସେପଟେ ମାର୍ଚ୍ଚ 28 ତାରିଖରେ ନୂଆ ବେଞ୍ଚ ଗଠନ ହେବ ବୋଲି ଖଣ୍ଡପୀଠର ଅନ୍ୟତମ ସଦସ୍ୟ ଡିୱାଇ ଚନ୍ଦ୍ରଚୂଡ କହିଛନ୍ତି। ବୋଫୋର୍ସ ଦୁର୍ନୀତିର ଶୁଣାଣି ପାଇଁ ବିଜେପି ନେତା ଅଜୟ ଅଗ୍ରୱାଲ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପୂର୍ବରୁ ଦିଲ୍ଲୀ ହାଇକୋର୍ଟ ମାମଲାର ଶୁଣାଣି କରି ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଥିବା ମାମଲାକୁ ରଦ୍ଦ କରିଦେଇଥିଲେ। ଜିଏସ୍ଟି ନେଇ ପୁଣି କେନ୍ଦ୍ର ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। କର୍ଣ୍ଣାଟକ ଗସ୍ତର ଶେଷ ଦିନରେ ରାହୁଲ କଲବୁର୍ଗୀରେ ଏକ ଜନସଭାକୁ ସମ୍ବୋଧନ କରିଛନ୍ତି। ରାହୁଲ କହିଛନ୍ତି କଂଗ୍ରେସ କ୍ଷମତାକୁ ଆସିଲେ ଜିଏସ୍ଟିକୁ ସରଳୀକରଣ କରାଯିବ। ବର୍ତ୍ତମାନର ଜିଏସ୍ଟି ବ୍ୟବସ୍ଥାରେ କରଦାତାଙ୍କ ପାଇଁ ଅନେକ ଦ୍ୱନ୍ଦ୍ୱ ରହିଛି, ଯାହାକୁ ତାଙ୍କ ସରକାର ପରିବର୍ତ୍ତନ କରିବ ବୋଲି ରାହୁଲ କହିଛନ୍ତି। ଏ ଅବସରରେ ରାହୁଲ ଆର୍ଏସ୍ଏସ୍ ଉପରେ ବର୍ଷିଛନ୍ତି, କହିଛନ୍ତି ଆର୍ଏସ୍ଏସ୍ ଦେଶର ସାମ୍ବିଧାନିକ ବ୍ୟବସ୍ଥାଗୁଡ଼ିକୁ ଅକ୍ତିଆର କରିବାକୁ ଚାହୁଁଛି, ଭାଗବତ ଭାରତୀୟ ସେନାକୁ ଅପମାନ କରିଛନ୍ତି। ସେହିପରି
ବିଡ଼ାରେ ଆୟୋଜିତ ଜନସଭାକୁ ସମ୍ବୋଧନ କରି ରାହୁଲ ମୋଦି ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କୃଷକଙ୍କ ପାଇଁ କୃଷି ଋଣ ଛାଡ଼ କରିବାକୁ ରାହୁଲ ଦାବି କରିଛନ୍ତି। समय से सही खबर पटापट को यही रखु नमस्कार।